ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ମାଧ୍ୟମରେ। ଆଉ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ମାଧ୍ୟମରେ ଆଜି ଆମେ ଶୁଣିବାକୁ ଯାଉଛୁ ଆଜ୍ଞାଚକ୍ର ବିଷୟରେ। ଆଜ୍ଞାଚକ୍ରକୁ ଗୁରୁଚକ୍ର ମଧ୍ୟ କୁହାଯାଏ। ଗୁରୁ ହେଉଛନ୍ତି ଶିବଙ୍କର ପଞ୍ଚମ କୃତ। ଏଠି ଯିଏ ଆତ୍ମା ଛାଡ଼େ ବା ମଲାବେଳେ ସେ ଗୁରୁମଣ୍ଡଳକୁ ଯାଇପାରେ। ଶିବ ଯାହା ଗୁରୁ ସେୟା। ଗୁରୁ କୌଣସି ମଣିଷ ନୁହେଁ, ଗୁରୁ ଗୋଟେ ତତ୍ତ୍ୱ, ଯେମିତି ଅଗ୍ନିତତ୍ଵ ତତ୍ତ୍ୱ ଜଳତତ୍ତ୍ୱ ଯେମିତି ମୁଁ କହୁଥିଲି, ସେମିତି ଗୁରୁ ମଧ୍ୟ ଗୋଟେ ତତ୍ତ୍ୱ। ଏଇଠି ଏଇ ତତ୍ତ୍ୱ ହେଉଛି ଶିବ ଆଉ ପାର୍ବତୀ ବା ଯାହାକୁ ଅର୍ଦ୍ଧନାରେଶ୍ୱର କୁହାଯାଏ, ବା ଯେଉଁ ଶିବ ଶକ୍ତି ଯାହା ବି ହେଉଛି ସେଇ ଶକ୍ତି ହିଁ ଗୁରୁ ଶକ୍ତି ମନେ ରଖନ୍ତୁ। ଆଉ ଏଇ ଗୁରୁ ଶକ୍ତି ଦ୍ୱାରା ହିଁ ଶିବ ଆଉ ବିଷ୍ଣୁ ଆଉ ମହେଶ୍ୱର ଏଇ ତିନି ଜଣ ଯାକ ଝୁଲିକି ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ। ଏତେ ଶକ୍ତିଶାଳୀ, ତା ମାନେ ଏଇ ଚକ୍ରଟା କେତେ ପାୱାରଫୁଲ ଭାବନ୍ତୁ। ଆଉ ଏଇ ଚକ୍ର ଦୁଇ ଆଖି ବା ଦୁଇ ଆଇବ୍ରୋ ମଝିରେ ହିଁ ଅଛି, ଏହାକୁ ଥାର୍ଡ ଆଇ ମଧ୍ୟ କୁହାଯାଏ। ଏଇ ଜାଗାଟା ବହୁତ ଇମ୍ପୋର୍ଟାଣ୍ଟ ଜାଗା। ଆଉ ୟାର ଯେଉଁ କଲର୍ ଯେଉଁ ବାହାରେ ସିଏ ହେଉଛି ବାଇଗଣୀ କଲର୍ ଆଉ ଧଳା ରଙ୍ଗ। ଧଳା ଓ ବାଇଗଣୀ ରଙ୍ଗ ଏଠୁ ବାହାରୁଥାଏ, ଇଏ ଲାଇଟ୍ ଏମିତି ଏମିଟ୍ କରେ ଆଉ ଗୁରୁତତ୍ତ୍ୱକୁ ତ ଇଏ ଇଣ୍ଡିକେଟ୍ କରେ। ୟାର ପେଟେଲ ସଂଖ୍ୟା ବା ପଙ୍ଖୁଡ଼ି ସଂଖ୍ୟା ବା ବ୍ଲେଡ୍ ସଂଖ୍ୟା ହେଉଛି ଦୁଇଟା। ଆଉ ଶିବ ଶକ୍ତି ହେଉଛି ୟାର ମାନେ ଦେବତା ଆଉ ଦେବୀ। ଆଉ ଶିବଲିଙ୍ଗ ମଧ୍ୟ ଏଠି ଗୋଟେ ଅଛି। ଆଉ ଶନି ଗ୍ରହ ଏକୁ ରୁଲ୍ କରେ। ମନେ ରଖନ୍ତୁ ଶନି ଯେ ନ୍ୟାୟର ଦେବତା, ସିଏ କେବେ ଖରାପ ନୁହନ୍ତି। ଆପଣଙ୍କ କର୍ମ ଫଳ ତ ଆପଣଙ୍କୁ ଭୋଗିବାକୁ ପଡ଼ିବ, ଆପଣଙ୍କ ଖରାପ କର୍ମ ଫଳ ମଧ୍ୟ ଶନି ଦିଅନ୍ତି। ଭଲ କର୍ମ ଫଳ କ'ଣ ଶନି ଦିଅନ୍ତିନି ଆପଣ ଭାବୁଛ ନା? ଭଲ କର୍ମ ଫଳ ମଧ୍ୟ ଶନି ଦିଅନ୍ତି, କାରଣ ଯେତେ ପ୍ରଧାନମନ୍ତ୍ରୀ ହୁଅନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତି, ବଡ଼ ବଡ଼ ପୋଷ୍ଟ ଯାଆନ୍ତି, ସେମାନଙ୍କ ଶନି ବହୁତ ଉଚ୍ଚରେ ଥାଏ ସେହି ସମୟରେ। ସେଥିପାଇଁ ସେମାନେ ଉପରେ ରୁଲ୍ କରିଥାନ୍ତି ବା ଶାସନ କରିଥାନ୍ତି। ଶନି ଯେତେବେଳେ ଆପଣଙ୍କ ଭଲ ପ୍ରଭାବ ଦେବ, ଯଦି ଆପଣଙ୍କର ଏଇ ଆଜ୍ଞା ଚକ୍ରଟା ବନ୍ଦ ଅଛି, ତାହେଲେ ସେ ରିସିଭ୍ କରିପାରିବନି। ସେଥିପାଇଁ ମାନେ ବହୁତ ପ୍ରୋବ୍ଲେମ୍ ବି ହେଇଯିବ। ଆପଣ ତ ଖରାପ ଟାଇମ୍ରେ ଅଛି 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 ଅଛି, କିନ୍ତୁ ଶନି ଯେତେ ଭଲ ଟାଇମ୍ ବି ଦିଏ, ସେତେବେଳେ ବି ଆପଣ ରିସିଭ୍ କରିପାରିବେନି। ସେଥିପାଇଁ ଏଇ ଚକ୍ରରେ ମେଡିଟେସନ୍ କରିବା, ଧ୍ୟାନ କରିବା ଆଉ ଉଚ୍ଚାରଣ କରିବା, ମନ୍ତ୍ରର ଓଂ ମନ୍ତ୍ର ଉଚ୍ଚାରଣ କରିବେ ଏଠି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ବିବେକବାନ ବନେଇ ଦେଇଥାଏ ମଣିଷର, କାରଣ ଇଏ ସବୁ ଜାଣିପାରେ ନା। ଆଉ ଚରିତ୍ରବାନ ମଧ୍ୟ ବନେଇ ଦେଇଥାଏ ମଣିଷକୁ। ଆଉ ଯେଉଁମାନଙ୍କର ବେଶୀ ବିବେକ ନାହିଁ, ବେଶୀ ଚରିତ୍ର ନାହିଁ, ତାଙ୍କର ଏଇ ଚକ୍ରଟା ବନ୍ଦ ଥିବ ବୋଲି ଆପଣ ଜାଣିଦିଅନ୍ତୁ। ଆଉ ତୃତୀୟ ନେତ୍ର ମଧ୍ୟ ଏକୁ କୁହାଯାଏ। ଆଉ ଏଠି ଗୋଟେ ପିଟ୍ୟୁଟ୍ରି ବୋଲି ଗୋଟେ ଗ୍ଲାଣ୍ଡ ଅଛି, ପିଟ୍ୟୁଟ୍ରି ଗ୍ଲାଣ୍ଡ। ଏଇ ପିଟ୍ୟୁଟ୍ରି ଗ୍ଲାଣ୍ଡ ବିଷୟରେ ମୁଁ ଟିକେ କହିଦେଖୁଛି। ଏଇ ଗ୍ଲାଣ୍ଡଟା ଆପଣ ଯଦି କାନ ଦୁଇଟା କାନ ଭିତରେ ଗୋଟେ ରଡ଼ ପୁରେଇବେ, ଆଉ ଆପଣ ଯେଉଁ କପାଳରୁ ପଛଆଡ଼େ ଗୋଟେ ରଡ଼ ପୁରେଇବେ, ଆଉ ସେ ଯେଉଁ ମଝି ଜାଗା ଯେଉଁଠି ସେ ଟଚ୍ କରିବ, ରଡ଼ ପୁରେଇବା ଦରକାର ନାହିଁ, ମୁଁ ବୁଝିବା ପାଇଁ କହୁଛି, ମଝି ଜାଗା ଯେଉଁଠି ସେ କ୍ରସ୍ ଭଳିଆ ଟଚ୍ କରିବ, ସେଇଠି ଗୋଟେ ଗ୍ଲାଣ୍ଡ ଅଛି। ସେଠି ଗୋଟେ ମାନେ ମଟର ଦାନା ଭଳିଆ ଗୋଟେ ଛୋଟ ଦାନା ଅଛି, ସେଇଟା ହେଉଛି ପିଟ୍ୟୁଟ୍ରି ଗ୍ଲାଣ୍ଡ। ଆଉ ଇଏ ବହୁତ ଇମ୍ପୋର୍ଟାଣ୍ଟ। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଏନର୍ଜି ଆସେ, ଯେତେ ଇନଫର୍ମେସନ୍ ଆସେ, ଆଉ ଆପଣ ବଡିର ଅଲ୍ ଟୋଟାଲ୍ ପ୍ରୋସେସର୍ କହିପାରିବେ ଆପଣ, କମ୍ପ୍ୟୁଟର ଯେମିତି ପ୍ରୋସେସର୍ ଲାଗିଥାଏ, ମୁଁ ତ ହାର୍ଡ଼ୱେର୍ ଇଞ୍ଜିନିୟର, ପ୍ରୋସେସର୍ କ'ଣ ସେଥିପାଇଁ କହୁଛି, ପ୍ରୋସେସର୍ ଯେମିତି କମ୍ପ୍ୟୁଟର ଯେତେ ପାର୍ଟସ୍ ଅଛି, ଯେତେ ସଫ୍ଟୱେର୍ ଅଛି, ସବୁକୁ ନିଜେ ରେଗୁଲେଟ୍ କରେ, ଏତେ ଗୁଡ଼ା ମାଇକ୍ରୋ ଚିପ୍ ଲାଗିଥାଏ, ସେ ସବୁକୁ ଅଲ୍ ଟୋଟାଲ୍ ପ୍ରୋସେସର୍ ହିଁ ରେଗୁଲେଟ୍ କରୁଥାଏ। ଏମିତି ଆପଣଙ୍କ ବଡ଼ିରେ ଅଲ୍ ଟୋଟାଲ୍ ସବୁ ଜିନିଷକୁ ଏଇ SD କାର୍ଡ଼ ବା ଏଇ ଯେଉଁ ପିଟ୍ୟୁଟ୍ରି ଗ୍ଲାଣ୍ଡ ଏହି କାମରେ ସବୁ କାମରେ ରେଗୁଲେଟ୍ କରିଥାଏ। ଏଇ ଗ୍ଲାଣ୍ଡ ଆଉ କୁ ରୁଲ୍ କରିଥାଏ କିଏ ନା ଆଜ୍ଞା ଚକ୍ର। ହଁ, ୟାର ମେନ୍ ମନ୍ତ୍ର ହେଉଛି ଓଂ ମନ୍ତ୍ର। ଆଉ ଅହଙ୍କାର ଯଦି ଆପଣ ବେଶୀ କରିବେ, ତାହେଲେ ଏଇ ଆପଣଙ୍କର ଏଇ ଚକ୍ରଟା ବନ୍ଦ ହେଇଯାଇଥାଏ। ଆଉ ଇଡ଼ା ପିଙ୍ଗଲା ସୁଷୁମ୍ନା ଯେଉଁ ମୂଳାଧାର କେନ୍ଦ୍ରରୁ ଆପଣଙ୍କ ବାହାରୁଛି, ଆଉ ସେ ଧୀରେ ଧୀରେ ପ୍ରତ୍ୟେକଟା ଚକ୍ର ଦେଇକି ସୁଷୁମ୍ନା ନାଡ଼ି ଦେଇକି ଉପରୁ ଉଠୁଛି। ପାପ ଖାଇ ଖାଇ ମୁଁ କହୁଥିଲି ସାପ ଆକାରରେ ବା ଚିତ୍ ଶକ୍ତି ଯାହାକୁ କୁହାଯାଏ, ଠାକୁରାଣୀ ଶକ୍ତି, ଇଏ ଆସିକି ଏଇଠି ହିଁ ସମାପ୍ତି ହେଉଛି। ଯେଉଁ ତିନିଟା ଇଡ଼ା ପିଙ୍ଗଲା ସୁଷୁମ୍ନା ଆରମ୍ଭ ହେଇଥିଲା, ସେ ଏଇଠି ହିଁ ସରୁଛି। ତ୍ରିକାଳଦର୍ଶୀ ଆପଣ ହେଇପାରିବେ ଯଦି ଏଇ ଆଜ୍ଞା ଚକ୍ରକୁ ଆପଣମାନେ ସାଧନା କରିପାରିବେ, ପାୱାର କରିପାରିବେ, ତାହେଲେ କେଉଁଠି କ'ଣ ହେଉଛି
ଆପଣ ଜାଣିପାରିବେ, ନହେଲେ କିଛି ନହେଲେ ବି ସ୍ୱପ୍ନରେ ମଧ୍ୟ ଆପଣ ଜାଣିଦେଇପାରିବେ କିଏ ମରିଯାଉଛି ବା କିଏ ଆସିବ ଆପଣଙ୍କ ଘରକୁ ବା କିଛି ଗୋଟେ ଘଟଣା ହେବାର ଅଛି ଆପଣ ଜାଣିପାରିବେ। ଅର୍ଦ୍ଧନାରୀଶ୍ୱର ଠାକୁର ଏଠି ବିଦ୍ୟମାନ କରିଛନ୍ତି, କିନ୍ତୁ ମନେ ରଖନ୍ତୁ ଆଉ ଧ୍ୟାନ କରିବା ପାଇଁ ଏଇଟା ହେଉଛି ସବୁଠୁ ଶ୍ରେଷ୍ଠ ଜାଗା। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ନିଜର ଆତ୍ମିକ ଶକ୍ତିରୁ। ଆଉ ସବୁ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଶକ୍ତି ଅଛି ଆତ୍ମାର ଆଉ ପରମାତ୍ମାଙ୍କର, ସବୁ ଶକ୍ତି କେନ୍ଦ୍ରୀଭୂତ ହେଉଛି ଗୋଟେ ଜାଗାରେ, ପଏଣ୍ଟ ହେଉଛି, ଆଉ ସବୁ ଶକ୍ତି ବହୁତ ଜୋରରେ ପ୍ରଭାବିତ ହେଉଛି ଆଉ ଆପଣଙ୍କର ଥାର୍ଡ ଆଇ ବା ଆଖି ମଝିରେ ପ୍ରବେଶ କରୁଛି। ଆଉ ଆପଣ ଉଚ୍ଚାରଣ କରୁଛନ୍ତି ବର୍ତ୍ତମାନ ଓମ୍ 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 ଓମ୍। ବହୁତ ବହୁତ ଧନ୍ୟବାଦ ଶୁଣିବା ପାଇଁ। ଓମ୍ ଉଚ୍ଚାରଣ କରୁଥାନ୍ତୁ, ଏଇ ଜାଗାରେ ମୁଁ ଯେମିତି କହିଲି ସେମିତି ହିଁ ଉଚ୍ଚାରଣ କରୁଥାନ୍ତୁ। ଆଉ ୟା ପରେ ଭିଡ଼ିଓ ମଧ୍ୟ ଶୁଣନ୍ତୁ, ସିଏ ହେଉଛି ସହସ୍ରାର୍ଦ୍ଧ ଚକ୍ର। ବହୁତ ବହୁତ ଧନ୍ୟବାଦ ଶୁଣିବା ପାଇଁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।